ମଣିଷ ଜୀବନ କେତେବେଳେ କଷ୍ଟଦାୟକ ତ ଆଉ କେତେବେଳେ ସୁଖଦାୟକ। କାହା ଭାଗ୍ୟରେ ଅଧିକ ଦୁଃଖ ତ ଆଉ କାହା ଭାଗ୍ୟରେ ଅଧିକ ସୁଖ, କିନ୍ତୁ ଏ ସୁଖ ଦୁଃଖକୁ ନେଇ ମଣିଷ ତାର ଆଗକୁ ପାଦ ବଢ଼ାଇଥାଏ। ନିଜର ପେଟ ପୋଷିବାକୁ ମଣିଷ ଆପଣାଇ ନିଏ ଅନେକ ରାସ୍ତା, କିଏ ଭୁଲ ରାସ୍ତାକୁ ତ ଆଉ କିଏ ଠିକ୍ ରାସ୍ତାକୁ ଆପଣାଇ ନିଏ। ଏମିତି ବି ହୁଏ, ମଣିଷ ଯେତେବେଳେ ଯୁବା ବୟସରେ ଥାଏ ସେତେବେଳେ ସାଙ୍ଗସାଥୀ ପରିବାରକୁ ନେଇ ଚଳେ, ଆଉ ବୃଦ୍ଧା ହୋଇଗଲେ ପରିବାର ଲୋକେ ନିଜ ଲୋକଙ୍କୁ ବର ଭଳି ବ୍ୟବହାର କରେ। ଏଇ ଦେଖୁନାହାନ୍ତି, ବାପା ମା ବି ବୃଦ୍ଧା ହୋଇଗଲେ କିଛି ପୁଅ ଅଛନ୍ତି, ବିବାହ ପରେ ସେମାନଙ୍କୁ ଅଣଦେଖା କରନ୍ତି, ଆଉ ଘରୁ ବି ବାହାର କରିଦେଇଥିବା ନଜର ରହିଛି। ଶେଷରେ କିଛି ଉପାୟ ନ ପାଇ ବାପା ମା ନିଜ ପେଟ ପ୍ରତିପୋଷଣ ପାଇଁ କିଛି ନା କିଛି କରିବାକୁ ଚେଷ୍ଟା କରନ୍ତି। ଯେଉଁ ବାପା ମା ପେଟର ଭୋକକୁ ମାରି ପିଲାଙ୍କ ପେଟ ପୁରାନ୍ତି, ସେମାନେ ବି ଦିନେ ଅଲୋଡ଼ା ହୋଇଯାଆନ୍ତି। ଆଜି ସେହିଭଳି ଏକ ବାପା ମାଙ୍କ କଥା କହିବୁ, ଯିଏ ଆଜି ସବୁ ଥାଇ ବି କିଛି ନାହିଁ, ନିଜ ସନ୍ତାନକୁ ଛୋଟରୁ ବଡ଼ କରି ସାରିବା ପରେ ତାଙ୍କ ପାଇଁ ସେମାନେ ହୋଇଯାଇଛନ୍ତି ଅଚିହ୍ନା ମଣିଷ। ଘରୁ ପୁଅ ବୋହୁ ବାହାର କରିଦେବା ପରେ ସିଧା ପହଞ୍ଚିଥିଲେ ଗଞ୍ଜାମରୁ ଆସି ରାଜଧାନୀରେ। ପରିଣତ ବୟସରେ ସେବା ପାଇବା ବଦଳରେ ରାଜଧାନୀର ରାଜରାସ୍ତାରେ ଖୋଜି ବୁଲିଲେ ପେଟ ପୋଷିବାକୁ ଦାନା। ଯେତେବେଳେ ନିଜର ପିଲା ପର କରିଥିଲେ, ସେଠି ଆଉ ଅଚିହ୍ନା ସହରରେ କିଏ ବା ଖାଇବାକୁ ଦେବ। ଶେଷରେ ରୋଜଗାରର ବାଟ ଖୋଜିଲେ ବୃଦ୍ଧା ଦମ୍ପତି, ସେଇଆ ହିଁ ହେଲା। ସ୍ୱାମୀ ସ୍ତ୍ରୀ ଦୁହେଁ କାମକୁ ଗଲେ। ସ୍ୱାମୀ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବାରୁ କଷ୍ଟ କାର୍ଯ୍ୟ କିଛି କରିପାରନ୍ତି ନାହିଁ, ତଥାପି ପର ପାଖରେ ହାତ ନ ପତାଇ ଦାସକାଠିଆ ନିଜ ହାତରେ ତିଆରି କରି ଘର ଘର ବୁଲି ଗୀତ ସହିତ ଦାସକାଠିଆ ବଜାଇ ଦୁଇ ପଇସା ରୋଜଗାର କରନ୍ତି। ସେହି ଦୁଇ ପଇସାରେ ଆଜିକୁ 7 ବର୍ଷ ହେବ ସ୍ୱାମୀ ସ୍ତ୍ରୀ ଚଳି ଆସୁଛନ୍ତି। ଜୀବନର ଚଲାପଥରେ ହାର ନ ମାନି ଆଜି ବି ସେ ଆଗକୁ ଆଗେଇ ଚାଲିଛନ୍ତି। ପୁଅ ବୋହୁ ସିନା ଘରୁ ବାହାର କରିଦେଲେ, ହେଲେ ସେ ବଞ୍ଚିବା ଛାଡ଼ି ନାହାନ୍ତି। ଭୁବନେଶ୍ୱର ସାଲିଆ ସାହିରେ ରହି ନିଜର ଜୀବନ ବିତାଉଛନ୍ତି। ଦାସିଆ କାଠିଆକୁ ନିଜର ଜୀବିକା ବୋଲି ସେ ଭାବି ନେଇଛନ୍ତି। ସୁନ୍ଦର ଭାବରେ ଭଜନର ତାଳତାଳେ ଦାସକାଠିଆର ସୁର ଯିଏ ଶୁଣୁଛି, ଠିଆ ହୋଇ କିଛି ସମୟ ଦେଖୁଛନ୍ତି ଆଉ ଶୁଣୁଛନ୍ତି, ବାସ୍ ସରିଲା ପରେ ଯିଏ ଯାହା ଦେଲା ତାହିଁ ତାଙ୍କର ଦିନସାରା ରୋଜଗାର। ତେବେ କଥା ଉଠିଛି କି ଗୋଟିଏ ବାପା ମା 5ଟି ପିଲାକୁ ସମ୍ଭାଳି ପାରନ୍ତି, ମାତ୍ର ସେହି ପିଲା ବଡ଼ ହେବା ପରେ 5 ଜଣ ମିଶି ମଧ୍ୟ ବୁଢ଼ା ବାପା ମାଙ୍କୁ ସେବା କରିବା ପରିବର୍ତ୍ତେ ତାଙ୍କୁ ଘରୁ ତଡ଼ି ଦେଉଛନ୍ତି। ଏ ସମାଜ ସତରେ କେତେ ସ୍ୱାର୍ଥପର! ଯେଉଁ ବାପା ମା ଦିନେ ତାଙ୍କୁ ବଡ଼ କରିଥିଲେ, ସେ ଆଜି ତାଙ୍କ ପାଇଁ କେମିତି ଅଲୋଡ଼ା ହୋଇଗଲେ! ସେଥିପାଇଁ କଥାରେ ଅଛି, ଚଳନ୍ତି ଭଗବାନ ହେଉଛନ୍ତି ବାପା ମା, ନିଜେ ବି ଏବେ ହାର ନ ମାନି ପେଟ ପୋଷି ଚାଲିଛନ୍ତି। କୋଉଠି ଯାଏ ସେଟା? ଆମର ଧଉରା, ପଙ୍କଳବାଡ଼ି, ବାଡ଼ାଉଡ଼ା, ସୁନାମଣି। ତାମାନେ କହୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ କଥା କହୁଛନ୍ତି ଆପଣ? ଆସ୍କା। ଆସ୍କାରେ ଆପଣଙ୍କ ଘର? ଘର କିଏ କିଏ ଅଛନ୍ତି? ଘରେ କେହି ନାହିଁ, ଭୁବନେଶ୍ୱର ଆସିଥିଲି, ଛୁ ହେଇଗଲାଣି 30-35 ବର୍ଷ। ଭୁବନେଶ୍ୱରରେ କୋଉଠି ରୁହନ୍ତି? ସାଲିଆ ସାହିରେ ଅଛି। ସାଲିଆ ସାହିରେ କିଏ କିଏ ସେଠି ଅଛନ୍ତି? ଆଉ କିଏ ଅଛି, ମାଉସୀ ମୋର ଅଛି, ମାଉସୀ କରେ। ଆପଣ ଏମିତି ମାନେ ଗୋଡ଼ ଆପଣଙ୍କର ଖରାପ ଅଛି, ଆପଣ ବହୁତ ବଢ଼ିଆ ଦାସକାଠିଆ ବଜାଉଛନ୍ତି। ଏ ଦାସକାଠିଆ କେତେ ଦିନ ହେଲାଣି ବଜାଉଛନ୍ତି? 7-8 ବର୍ଷ ତଳେ ଆପଣ ଦାସକାଠିଆ ଶିଖିଥିଲେ? ଆପଣଙ୍କୁ ଦାସକାଠି ବଜେଇବା ଶିଖେଇଲା କିଏ? ଆପଣ ସୁନ୍ଦର ଦାସକାଠିଆ ଗୋଟେ ଧରିଛନ୍ତି, ଏ ଦାସକାଠିଆ କୋଉଠୁ ଆଣିଥିଲେ? ଆପଣ ନିଜେ ବନେଇଥିଲେ? ଭୁବନେଶ୍ୱର ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।